ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଳାକାର ଦୀପକ ମହାନ୍ତି। ଆମେ ଆସୁଛୁ 12ରୁ 16 ଖଣ୍ଡଗିରି କୁମ୍ଭମେଳା। ଆପଣମାନେ ଅନେକ ନାଟକ ଜୀବନରେ ଦେଖିଛନ୍ତି। ଏଇ ଗୋଟେ ନାଟକ ଦେଖନ୍ତୁ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ଏବଂ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଏ ଗୋଟେ ସମାଜକୁ ବଢ଼ିଆ ମେସେଜ ଅଛି। ମଣିଷ କ'ଣ କଲେ କ'ଣ ଘଟେ, କିଏ କ'ଣ ପାପ କଲେ କେଉଁ ଫଳ ମିଳେ, ସେଗୁଡ଼ାକ ସମାଜକୁ ମେସେଜ। ଅହଙ୍କାର କଲେ ମଣିଷ କ'ଣ ହୁଏ, ମଣିଷ ଛୋଟ ଛୋଟ ଜାଣିପାରେନି, ଭୁଲ କଲେ ତାର ପରିଣାମଟା କ'ଣ ହୁଏ, ଏଇ ନାଟକର ସବୁ ମେସେଜ ଦିଆଯାଇଛି, ଯାହାଦ୍ୱାରା କି ଯେତେ ଦର୍ଶକ ଦେଖୁଛନ୍ତି, ତାଙ୍କର ମତାମତ ଆମେ ସକାଳୁ ପାଉଛୁ। ବହୁତ ଟେରିଫିକ୍ ନାଟକ, ନିଆରା ନାଟକ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ। ଆପଣ କିଛି ନହେଲେ ବି ରଙ୍ଗମହଲରେ ପାପ ଜାଣିନି କି ପୁଣ୍ୟ ଜାଣିନି, ଏଇ ନାଟକଟା ନିଶ୍ଚୟ ଦେଖନ୍ତୁ। ତାପରେ ଆପଣଙ୍କ ମତାମତ ଦିଅନ୍ତୁ। ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚୟ ଆସିବେ, ଏଇ ନାଟକଟିକି ନିଶ୍ଚୟ ଦେଖିବେ। ଆପଣମାନଙ୍କୁ ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଅନୁରୋଧ ରହୁଛି ଆଜ୍ଞା। ଜୟ ଜଗନ୍ନାଥ।